ନମସ୍କାର ଦର୍ଶକ ବନ୍ଧୁ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ପ୍ରାଚ୍ୟ ସାହିତ୍ୟର ବା ସାରଳା ପୂର୍ବବର୍ତ୍ତୀ ସାହିତ୍ୟ ବା ପ୍ରାକ୍ ସାରଳା ସାହିତ୍ୟର ଚର୍ଯ୍ୟା ଗୀତିକା ସମ୍ପର୍କରେ ଏବଂ ଚର୍ଯ୍ୟା ଗୀତିକାର କିଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଡିସକସନ୍ କରିଥିଲେ ଏହି ଅଧ୍ୟାୟରେ ଆମେ ନାଥ ଧର୍ମ ଏବଂ ଗଦ୍ୟ କାବ୍ୟ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟର କିଛି ଆଲୋଚନା କରିବା ଆସନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ ନାଥ ଧର୍ମ ହଠ ଯୋଗ ବା କାଇଆ ସାଧନା ଉପରେ ପ୍ରତିଷ୍ଠିତ ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଯାହା ଯୋଗକୁ ପ୍ରାଧାନ୍ୟ ଦେଇଥାଏ ଏହାର ଉତ୍ତର ହେଉଛି ଶିଶୁବେଦ ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ ନାଥ ଶବ୍ଦର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ ନାଥ ଧର୍ମ କେଉଁ ଧର୍ମର ଶାଖା ନାଥ ଧର୍ମ ଶୈବ ଧର୍ମର ଶାଖା ମତ୍ସ୍ୟେନ୍ଦ୍ରନାଥ ଅନ୍ୟ ନାମ କ'ଣ ବା ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ କ'ଣ ମୀନନାଥ ସିଦ୍ଧ ଗୋରେଖନାଥ ତାଙ୍କର ଗୁରୁଙ୍କ ନାମ କ'ଣ ସିଦ୍ଧ ଗୋରେଖନାଥ ଗୁରୁଙ୍କ ନାମ ହେଉଛି ମତ୍ସ୍ୟେନ୍ଦ୍ରନାଥ କିଏ ନେପାଳ ସିଦ୍ଧ ଭାବରେ ପରିଚିତ ଗୋରେଖନାଥ ନେପାଳ ସିଦ୍ଧ ଭାବରେ ପରିଚିତ ଶିଶୁବେଦର ରଚୟିତା କିଏ ଶିଶୁବେଦର ରଚୟତା ହେଉଛନ୍ତି ଗୋରେଖନାଥ ଏଠାରେ ଗୋରେଖନାଥ ଏବଂ ଗୋରେଖନାଥ ଦୁହେଁ ସମାନ କୌଣସି କୌଣସି ଜାଗାରେ ବହିରେ ଗୋରେଖନାଥ ଲେଖା ହୋଇଥିବା ବେଳେ କୌଣସି କୌଣସି ସ୍ଥାନରେ ଗୋରେଖନାଥ ଲେଖାଯାଇଛି ସୁଷୁମା ବେଦ କ'ଣ ସୁଷୁମା ବେଦ ହେଉଛି ଶିଶୁବେଦ ଏହାକୁ ସୁଷୁମା ବେଦ ମଧ୍ୟ କୁହାଯାଇଥାଏ ସର୍ବ ଚଳେଇ ନଚଳଇ ଏବେ ନ ପସଇ ନ ପୁରଇ ନରହ ଶେଷେ ଏହା କାହାର ରଚନା ଏହା ଶିଶୁବେଦର ଏକ ଉଦ୍ଧତାଂଶ ଯାହା ଗୋରେଖନାଥଙ୍କର ଦ୍ୱାରା ରଚିତ ସାରଳା ଦାସ ଶିଶୁବେଦକୁ କେତେକ ସ୍ଥାନରେ କ'ଣ କହିଛନ୍ତି ସାରଳା ଦାସ ଶିଶୁବେଦକୁ କେତେକ ସ୍ଥାନରେ ଶିଶୁ ମୁନା ବେଦ ବା ଅଜପା ବେଦ ଭାବରେ କହିଛନ୍ତି ଶିଶୁବେଦର ରଚନା କାଳ କେତେ ଶିଶୁବେଦର ରଚନା କାଳ ହେଉଛି ଦଶମରୁ ତ୍ରୟୋଦଶ ଶତାବ୍ଦୀ ବା ଦଶରୁ ତେରଶ ଶତାବ୍ଦୀ ଦୋଳ ଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠାରୁ ଆସିଛି ଶିଶୁ ଶବ୍ଦ ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁବେଦ ସୁଶୁନା ଶବ୍ଦରୁ ଆସିଅଛି ଅମରକୋଷ ଗୀତାର ରଚୟତା କିଏ ଅମରକୋଶ ଗୀତାର ରଚୟତା ହେଉଛନ୍ତି ଆଦିନାଥ ଅମରକୋଶ ଗୀତାର ରଚନା କାଳ କେତେ ଏହା ରଚନାକାଳ ହେଉଛି ତେରଶ ଶତାବ୍ଦୀ ବା ତ୍ରୟୋଦଶ ଶତାବ୍ଦୀ ମତ୍ସ୍ୟନ୍ଦ୍ରନାଥଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ ବା ମତ୍ସ୍ୟେନ୍ଦ୍ରନାଥଙ୍କର ଏକ ରଚନାର ନାମ କ'ଣ ମତ୍ସ୍ୟେନ୍ଦ୍ର ଗୀତା ମତ୍ସ୍ୟନ୍ଦ୍ର ଗୀତା ଭାଷା ଦୃଷ୍ଟିରୁ କେଉଁ ସମୟରେ ରଚନା ମତ୍ସ୍ୟେନ୍ଦ୍ର ଗୀତା ଭାଷା ଦୃଷ୍ଟିରୁ ଷୋଳଶ ଶତାବ୍ଦୀର ରଚନା କିନ୍ତୁ ସାହିତ୍ୟିକମାନଙ୍କର ଅନେକ ସାହିତ୍ୟିକମାନଙ୍କର ମତ ହେଉଛି ଯେ ମତ୍ସ୍ୟନ୍ଦ୍ର ଗୀତା ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟର ତେଣୁ ତାହାକୁ ଚଉଦଶହ ଶତାବ୍ଦୀ ମଧ୍ୟରେ ରଖାଯାଇଛି ବା ପନ୍ଦରଶହ ଶତାବ୍ଦୀ ପୂର୍ବରୁ ଏହି ମତ୍ସ୍ୟନ୍ଦ୍ର ଗୀତାକୁ ରଖାଯାଇଛି କଳସା ଚୌତିଶା କେଉଁ ଧର୍ମର ଆଧାରିତ କଳସା ଚୌତିଶା ଶୈବ ଧର୍ମ ଆଧାରିତ କଳସା ଚୌତିସାର ରଚୟିତା କିଏ କଳସା ଚୌତିସାର ରଚୟିତା ହେଉଛନ୍ତି ବଶ୍ଛା ଦାସ କଳସାର ଅର୍ଥ କ'ଣ କଳସାର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ବିଧାନ କଳସା ଚୌତିଶାରେ କେଉଁ ପ୍ରକାରରେ ଗାନ କରାଯାଇଥାଏ ବା କଳସା ଚୌତିଶା କେଉଁ ପ୍ରକାରରେ ଗାନ କରାଯାଇଥାଏ ଏହା ମଙ୍ଗଳ ଗୀତି ଅନୁସାରେ ଗାନ କରାଯାଇଥାଏ କଳସ ଚୌତିଶା କଳସା ଏକ କ'ଣ କଳସା ହେଉଛି ଏକ ଛାନ୍ଦ କଳସା ଚୌତିଶା କେଉଁ ରାଗରେ ରଚିତ କଳସା ଚୌତିଶା ମାଳବ ବା ବିରାଡ଼ି ରାଗରେ ରଚିତ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମୁଦ୍ରିତ ରୁଦ୍ର ସୁଧାନିଧି ପୁସ୍ତକର ସମ୍ପାଦକ କିଏ ଏହାର ସମ୍ପାଦକ ହେଉଛନ୍ତି କରୁଣାକର କରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ ହୋଇଛି ରୁଦ୍ର ସୁଧାନିଧି ଗଦ୍ୟ ଭାଷା ଶୈଳୀରେ ରଚିତ ହୋଇଛି ରୁଦ୍ର ସୁଧାନିଧିର ଲେଖକ କିଏ ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଅବଧୂତର ଅର୍ଥ କ'ଣ ଅବଦୃତର ଅର୍ଥ ହେଉଛି ଶୂନ୍ୟ ମାର୍ଗୀ ସାଧକ ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ ରୁଦ୍ର ସୁଧାନିଧି ଗ୍ରନ୍ଥରେ ରଚନା ନିୟମ ହେଉଛି ପଞ୍ଚାଶତ ବର୍ଣ୍ଣଭେଦ ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ରୁଦ୍ର ସୁଧାନିଧିରେ ଖଳ ଚରିତ୍ର କିଏ ଖଳ ଚରିତ୍ର ହେଉଛନ୍ତି ଯୋଗୀ କାମାନନ୍ଦ ରୁଦ୍ର ସୁଧା ନିଘୁତିକୁ ପ୍ରଥମେ କିଏ ଗଦ୍ୟ ପଦ୍ୟାତ୍ମକ ରଚନା ବୋଲି କହିଛନ୍ତି ଏହାକୁ ପ୍ରଥମେ କରୁଣାକର କର ଗଦ୍ୟ ପଦ୍ୟାତ୍ମକ ରଚନା ବୋଲି କହିଛନ୍ତି ଏହାକୁ ପଦ୍ୟ ଆକାରରେ ଗାନ କରାଯାଉଥିଲେ ମଧ୍ୟ ଏହାର ଭାଷା ହେଉଛି ଗଦ୍ୟାତ୍ମକ ଏହା ଗଦ୍ୟାତ୍ମକ ଶୈଳୀରେ ରଚିତ ହୋଇଥିବାରୁ ଏହାକୁ ଗଦ୍ୟ ପଦ୍ୟାତ୍ମକ କାବ୍ୟ ବୋଲି ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା ଏହା ହେଉଛି ବୃତ୍ତିଗନ୍ଧ ଶ୍ରେଣୀର ଗଦ୍ୟ ରଚନା ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି ଏଥିରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ଭାବରେ ସମ୍ବୋଧନ କରାଯାଇଛି କିଏ ପ୍ରଥମେ ସୋମନାଥ ବ୍ରତ କଥାକୁ ଲୋକଲୋଚନକୁ ଆଣିଥିଲେ ପ୍ରଥମେ ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାକୁ ଲୋକଲୋଚନକୁ ଆଣିଥିଲେ ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ କିଏ ସମ୍ପାଦନ କରିଛନ୍ତି ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ ଜାନକୀ ବଲ୍ଲଭ ମହାନ୍ତି ସମ୍ପାଦନା କରିଛନ୍ତି ମାଦଳା ପାଞ୍ଜିର ବିଷୟ କେତେ ଭାଗରେ ବିଭକ୍ତ ଏହାର ବିଷୟ ତିନି ଭାଗରେ ବିଭକ୍ତ ପ୍ରଥମ ଭାଗରେ ରାଜାମାନଙ୍କର ରାଜଭୋଗ ବିବରଣୀ ସମ୍ବନ୍ଧରେ ସୂଚନା ଦିଆଯାଇଥିବା ବେଳେ ଦ୍ୱିତୀୟ ଭାଗରେ ମନ୍ଦିର ନିର୍ମାଣ ଇତିହାସ ଓ ସେବା ପୂଜାର ବିଧିମାନ ସମ୍ପର୍କରେ ଆଲୋଚନା ଲେଖାଯାଇଛି ଏବଂ ତୃତୀୟ ଭାଗରେ ମନ୍ଦିରକୁ ଭିତ୍ତି କରି ଘଟିଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କରାଯାଇଛି କେଉଁମାନେ ମାଦଳା ପାଞ୍ଜି ରଚନା କରିଥାନ୍ତି ଦେଉଳୀକରଣ ଏବଂ ଚଢ଼ାଉକରଣମାନେ ମାଦଳା ପାଞ୍ଜି ରଚନା କରିଥାନ୍ତି ମାଦଳା ପାଞ୍ଜି ସପକ୍ଷରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ ଜଗବନ୍ଧୁ ସିଂହ ପ୍ରଥମେ ଚର୍ଚ୍ଚା କରିଥିଲେ ସେ ଉଣେଇଶହ ଅଣତିରିଶ ଖ୍ରୀଷ୍ଟାବ୍ଦରେ ଚର୍ଚ୍ଚା କରିଥିଲେ ମାଦଳା ପାଞ୍ଜିର ବିଷୟକୁ କେବେ ସାହିତ୍ୟ ସ୍ୱୀକୃତି ମିଳିଥିଲା ଏହାର ବିଷୟକୁ ଉଣେଇଶହ ବତିଶ ମସିହାରେ ସାହିତ୍ୟ ସ୍ୱୀକୃତି ମିଳିଥିଲା ମାଦଳା ପାଞ୍ଜିର ଲେଖା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା ଏହା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା ମାଦଳା ପାଞ୍ଜିର ଲେଖା ମର୍ଦ୍ଦଳ ଆକାରରେ ବନ୍ଧାଯାଇଥିବାରୁ ଏହାକୁ ମାଦଳା ପାଞ୍ଜି ବୋଲି ପ୍ରଥମେ କିଏ କହିଥିଲେ ଏ ପ୍ରଥମେ ଜଗବନ୍ଧୁ ସିଂହ କହିଥିଲେ ମାଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରନ୍ତି ମାଦଳା ପାଞ୍ଜି ପାଇଁ କୋଠକରଣ ତଥ୍ୟ ସଂଗ୍ରହ କରନ୍ତି ମାଦଳା ପାଞ୍ଜିର କେତେ ଗୋଟିଏ ନକଲ ଥିବାର ଜଣାଯାଏ ବା କେତେ ଗୋଟିଏ କପି ଥିବାର ଜଣାଯାଏ ମାଦଳା ପାଞ୍ଜିର ତିନି ଗୋଟି ନକଲ ବା କପି ଥିବାର ଜଣାଯାଏ ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ ପ୍ରସ୍ତାବ ଚିନ୍ତାମଣିର ଲେଖକ ହେଉଛନ୍ତି ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣିକୁ କିଏ ପ୍ରଥମେ ସମ୍ପାଦନା କରିଥିଲେ ପ୍ରସ୍ତାବ ଚିନ୍ତାମଣିକୁ ସତ୍ୟନାରାୟଣ ରାଜଗୁରୁ ପ୍ରଥମେ ସମ୍ପାଦନା କରିଥିଲେ ଚାର୍ଚେରୀ ଲୀଳାର ଲେଖକ କିଏ ଏହାର ଲେଖକ ହେଉଛନ୍ତି ଶରଣ ଦାସ ଚାର୍ଚେରୀ ଲୀଳାର ରଚନାଶୈଳୀ କ'ଣ ଏହାର ରଚନାଶୈଳୀ ହେଉଛି ଗଦ୍ୟ ପଦ୍ୟ ମିଶ୍ରିତ ବା ଗଦ୍ୟ କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଚଇନୀ ଚକଡ଼ାର ରଚନା କିଏ କରିଥିଲେ ଚୟନ ଚକଡ଼ାର ରଚନା ଫକୀର ଚଇନୀ କରିଥିଲେ ଗୋରଖନାଥ ଓ ତାଙ୍କ ଗୁରୁଙ୍କ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ ସପ୍ତାଙ୍ଗ ଯୋଗ ଧାରଣ ନାଥ ଗ୍ରନ୍ଥ ରଚିତ মাদলা পাঞ্জি কেউ শব্দ ব্যবহার হয়েছে মাদলা পাঞ্জি প্রাচীন ওড়িয়া চশম তদ্ভব দেশজ দ্রাবিড়াবনিক ও ইংরাজী শব্দ ব্যবহার হয়েছে কেশব কৈলি রচয়তা কি কেশব কৈলি রচয়তা হচ্ছে মার্কন্ড দাস গোটি কবিতার কোটেসন বা কিছু পদ রয়েছে যাচ্ছে ପଢ଼ିବା ଯୁବତୀ ସକାଳ ମିଶି ହୁଳହୁଳି ଦେଲେ ଜଗମୋହିନୀ କି ଦିବ୍ୟ ବେଶ କରାଇଲେ ଯାଇ ଫୁଲକନିଅର ଖୋସାରେ ଖୁସିଲେ ଯତ୍ନେ କସ୍ତୁରୀ ଚିତା କପାଳରେ ଦେଲେ ରତ୍ନ ଉଡ଼ି ଆଣି ଚୁଡ଼ି ମଥାରେ ଶିଅନ୍ତି ରାମ ଅଭିଷେକ ଚୁଡ଼ି ନାଶେ ଗଜମତି ଋଣୁ ଝୁଣୁ ବାଜୁଅଛି ପୟରେ ନୂପୁର ରାଜି ବଦଳେ ଲୋଚନେ ରଞ୍ଜିଲେ କଜ୍ଜଳ ଏହା କାହାର ରଚନା ଏହା ହେଉଛି ବଛା ଦାସଙ୍କର ରଚନା ଏହି ଉଦ୍ଧତାଂଶଟି କଳସା ଚୌତିଶାରୁ ଆସିଅଛି ଧନ୍ୟବାଦ ଆଗାମୀ ଅଧ୍ୟାୟରେ ସାରଳା ଦାସଙ୍କ ସମୟରେ ବା ପଞ୍ଚଦଶ ଶତାବ୍ଦୀ ଉପରେ ମଲ୍ଟିପଲ ଚଏସ୍ର କୋଶ୍ଚିନ୍ ଆସିବ सब्सक्रब गर् तपाईँ सब्सक्रब गरिदिन्छु जहाँफल नोटिफिकेसन आपणको शीघ्र मिलि धन्यवाद जय जगन्नाथ